ପ୍ରତ୍ୟେକ ଦିନ ଗାଡ଼ି ଚଲାଉଥିବା ଡ୍ରାଇଭର ଜଣକ କେବେ ଗ୍ୟାରେଣ୍ଟି ଦେଇ କହିପାରିବନି ତା ଗାଡ଼ି କେବେ ଦୁର୍ଘଟଣାଗ୍ରସ୍ତ ହେବନି। ବର୍ଷ ବର୍ଷ ଧରି ରୁଟି ସେକୁଥିବା ସ୍ତ୍ରୀ ଲୋକ ଜଣକ କେବେ ଗ୍ୟାରେଣ୍ଟି ଦେଇ କହିପାରିବନି ତା ରୁଟି ଟିକିଏ ହେଲେ ବି ପୋଡ଼ିବନି। ବ୍ୟବସାୟରେ ଲାଭ କରୁଥିବା ବ୍ୟବସାୟୀ ଜଣକ କେବେ ଗ୍ୟାରେଣ୍ଟି ଦେଇ କହିପାରିବନି ତା ବ୍ୟବସାୟରେ କେବେ ବି କ୍ଷତି ହେବନି। ସଂସାରରେ ଏମିତି କେହି ମଣିଷ ନାହିଁ ଯେ ଛାତିରେ ହାତ ଦେଇ କହିପାରିବ ତା ଜୀବନରେ କେବେ ଦୁଃଖ ଆସିବନି, ସମସ୍ୟା ଆସିବନି, କଷ୍ଟ ଆସିବନି, ଖରାପ ପରିସ୍ଥିତି ଆସିବନି। ଭୋକକୁ ନ ଡାକିଲେ ଯେମିତି ଭୋକ ଆସିବ ହିଁ ଆସିବ, ଶୋଷକୁ ନ ଡାକିଲେ ଯେମିତି ଶୋଷ ଆସିବ ହିଁ ଆସିବ, ନିଦକୁ ନ ଡାକିଲେ ଯେମିତି ନିଦ ଆସିବ ହିଁ ଆସିବ, ଠିକ୍ ସେମିତି ଆମ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟା, ଖରାପ ପରିସ୍ଥିତିକୁ ଆମେ ନ ଡାକିଲେ ମଧ୍ୟ ଆସିବ ହିଁ ଆସିବ। କେତେବେଳେ ନା କେତେବେଳେ ଆମ ଜୀବନରେ ବ୍ୟାଣ୍ଡ ବଜେଇଦେବ। ଦୁଃଖ ନ ଆସିବା ଆମ ହାତରେ ନାହିଁ, କୌଣସି ଖରାପ ପରିସ୍ଥିତି ନ ଆସିବା ଆମ ହାତରେ ନାହିଁ, ସମସ୍ୟା ନ ଆସିବା ଆମ ହାତରେ ନାହିଁ। ଦୁଃଖ ଆସିଲେ ଆମେ ଦୁଃଖିତ ହବା କି ନ ହବା, ସେଇଟା ଆମ ହାତରେ ଅଛି। କୌଣସି ଖରାପ ପରିସ୍ଥିତି ଭିତରେ ଆମ ମନର ସ୍ଥିତିକୁ କେମିତି ରଖିବା, ସେଇଟା ଆମ ହାତରେ ଅଛି। ବାସ୍ତବରେ କୌଣସି ଦୁଃଖ, ସମସ୍ୟା, ଖରାପ ପରିସ୍ଥିତି ଆମକୁ ଦୁଃଖ ଦିଏ ନା। ଦୁଃଖ ଦିଏ ତ କେବଳ ମନର ସ୍ଥିତି। ଆମେ ଘର ଭିତରେ ଅଛନ୍ତି, ଖୁସିର ମାହୋଲ ଅଛି, ସମସ୍ତେ ଆନନ୍ଦରେ ଅଛନ୍ତି, ସମସ୍ତଙ୍କ ଭିତରେ ହସ ଖୁସି ଅଛି। ହଠାତ୍ ଆମର ଫୋନ୍ ଆସିଲା, ଆମର ଜଣେ ସମ୍ପର୍କୀୟ ଗୁରୁତର ଦୁର୍ଘଟଣାର ଶିକାର ହେଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ବଞ୍ଚିବାର କିଛି ସମ୍ଭାବନା ନାହିଁ। ଏଇ ଖବର ଶୁଣିଦେଲା ପରେ ଆମ ମୋବାଇଲ ଫୋନ୍ ଯାହା ଥିଲା ସେଇଆ ଅଛି, ଆମ ଘର ଯାହା ଥିଲା ସେଇଆ ଅଛି, ଆମ ଗାଡ଼ି ଯାହା ଥିଲା ସେଇଆ ଅଛି। ବଦଳି ଯାଉଛି ତ କେବଳ ମନର ସ୍ଥିତି, ଯାହାକୁ ଆମେ ଦୁଃଖ ବୋଲି କହୁଛନ୍ତି। ଏଇ ଦୁଃଖଦ ପରିସ୍ଥିତି ଭିତରେ ଆମ ମନର ସ୍ଥିତିକୁ ପରିବର୍ତ୍ତନ କରି ଆମେ ଖୁସି ସାଉଁଟି ପାରିବା। ଯେମିତି ଆମେ ଏଫ୍ଏମ୍ ମାଧ୍ୟମରେ ସ୍ୟାଡ୍ ସଙ୍ଗ୍ ଶୁଣୁଛନ୍ତି, ଆମକୁ ସ୍ୟାଡ୍ ସଙ୍ଗ୍ ପସନ୍ଦ ନୁହଁ, ଆମେ ଫ୍ରିକୁଏନ୍ସି ଚେଞ୍ଜ କରି ଅଲଗା ଗୀତ ଶୁଣିପାରିବା। ଠିକ୍ ସେମିତି ଗୁରୁତର ସମସ୍ୟା ଭିତରେ, କଷ୍ଟ ଭିତରେ, ଦୁଃଖ ଭିତରେ ଆମ ମନର ସ୍ଥିତିକୁ ପରିବର୍ତ୍ତନ କରି ଆମେ ମଧ୍ୟ ଖୁସି ହେଇପାରିବା। ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଜୋରଦାର ଝଗଡ଼ା ଲାଗିଲା, ଏତେ ବଡ଼ ତାଗଡ଼ା ଝଗଡ଼ା ଲାଗିଲା, ରାତିରେ ଖାଇବା ପିଇବା ବନ୍ଦ ହେଇଗଲା। ସକାଳୁ ସ୍ତ୍ରୀ ଉଠିଲା, ସ୍ୱାମୀକୁ ଚରମ ବାଣୀ ଶୁଣେଇଲା। କହିଲା, "ମୋ ବାପା ଗୋଟିଏ, ମୋ କଥା ଗୋଟିଏ। ତମ ଭଳିଆ ସ୍ୱାମୀ ମୋର ଦରକାର ନାହିଁ। ତମକୁ ଛାଡ଼ି ମୁଁ ମୋ ବାପା ଘରକୁ ପଳେଇ ଯାଉଛି।" ବିଚରା ସ୍ୱାମୀ ଭାବିଲା, ରାତିରେ ତ ମହାଭାରତ ହେଇଛି, ପୁଣି କାହିଁକି ସକାଳୁ ସକାଳୁ ମହାଭାରତ କରିବା? ସ୍ୱାମୀ ଟିକେ ମନର ସ୍ଥିତିକୁ ଶାନ୍ତ କରିଦେଇ ଖୁସି ହେଇଗଲା। ସ୍ତ୍ରୀକୁ କହିଲା, "ଠିକ୍ ଅଛି, ତମେ ତମ ବାପ ଘରକୁ ପଳା, ମୁଁ ମୋ ଶ୍ୱଶୁର ଘରକୁ ପଳେଇ ଯାଉଛି।" ଏତିକି କଥା ଶୁଣୁ ଶୁଣୁ ଯୋଉ ସ୍ତ୍ରୀ ରାଗ ଗର ଗର ହେଇ କ୍ରୋଧରେ ଜଳୁଥିଲା, ହଠାତ୍ ହସି ପକେଇଲା। କହିଲା, "ପପୁ ବାପା, ତମେ କେତେ ଭଲ। ଆଉ ଆମେ ଝଗଡ଼ା ଲାଗିବନି, ଚାଲ ଆମେ ମିଳିମିଶିକି ଚଳିବା।" ସ୍ୱାମୀ ଟିକେ ମନର ସ୍ଥିତିକୁ ପରିବର୍ତ୍ତନ କରିବାରୁ ଯୋଉଠି ଦୁଃଖ ଥିଲା, ଯୋଉଠି ସମସ୍ୟା ଥିଲା, ସେଠି ପୁଣି ଥରେ ସୁଖର ଜୁଆର ମାଡ଼ିଗଲା। ଦୀପାବଳି ଭଳି ଏକ ପବିତ୍ର ଦିନରେ ଜଣେ ଯୁବକ ତା ଘର ଦୁଆର ମୁହଁରେ ଦୁଃଖରେ ବସିଥିଲା। ସେଇ ବାଟ ଦେଇ ଜଣେ ଭଦ୍ରଲୋକ ଯାଉଥିଲେ। କହିଲେ, "ଆରେ, ଆଜି ଭଳି ଦିନରେ ତୁ ଏତେ ଦୁଃଖରେ ବସିଛୁ କାହିଁକି?" ନା, "କ'ଣ କରିବି ଆଜ୍ଞା, ଗରିବ ଲୋକ, ଅଭାବୀ ଲୋକ, ମୋ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ସମସ୍ତେ ବାଣ ଫୁଟଉଛନ୍ତି, ସମସ୍ତେ ଖୁସି ହେଉଛନ୍ତି, ମୁଁ ତାଳ ଫୋଟକାଟିଏ ମଧ୍ୟ ଆଣିକି ଫୁଟେଇ ପାରୁନି। ମୋତେ ସେଥିପାଇଁ ବହୁତ ଦୁଃଖ ଲାଗୁଛି।" ଭଦ୍ର ବ୍ୟକ୍ତି ଜଣ କହିଲେ, "ଦୁଃଖିତ ହେବାର ଆବଶ୍ୟକତା ନାହିଁ। ତୁ ଭାବେ, ଯେତେ ବାଣ ଫୁଟୁଛି, ଏସବୁ ତୋରି ବାଣ ଫୁଟୁଛି।" ଯୁବକ ଜଣ କହିଲା, "ଯଦି ମୋରି ବାଣ ଫୁଟୁଛି, ତାହେଲେ ମୁଁ କାହିଁକି ବାଣ ଫୁଟେଇ ପାରୁନି?" ଭଦ୍ର ବ୍ୟକ୍ତି ଜଣ କହିଲେ, "ଆରେ ବୋକା, ମାଲିକ ଯିଏ ବସିକି ରହେ, ଶ୍ରମିକମାନେ କାମରେ ଲାଗିଯାଆନ୍ତି। ଘରର ମୁରବୀ ଯିଏ ବସିକି ରହେ, ପିଲାମାନେ ତାଙ୍କର କାମରେ ଲାଗନ୍ତି। ତୁ ଭାବିନେ ତୁ ମାଲିକ ହେଇକି ବସିଛୁ। ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ, ଖୁସି ହେଇଯା।" ଯୋଉ ଯୁବକ ମନରେ ଦୁଃଖ ଥିଲା, ସେ ମନର ସ୍ଥିତିକୁ ପରିବର୍ତ୍ତନ କରି ଖୁସି ହେଇଗଲା। ମାମୁଁ ଆସିବେ, ମାମୁଁଙ୍କ ପାଇଁ ଘରଟିଏ ତିଆରି କରିବାର କିଛି ଆବଶ୍ୟକତା ନାହିଁ। ମଉସା ମାଉସୀ ଆସିବେ, ଯେମିତି ମଉସା ମାଉସୀଙ୍କ ପାଇଁ ଘରଟିଏ ତିଆରି କରିବାର ଆବଶ୍ୟକତା ନାହିଁ। ବନ୍ଧୁବାନ୍ଧବ ଆସିଲେ ତାଙ୍କ ପାଇଁ ନୂଆ ଘର କରିବାର କୌଣସି ପ୍ରୟୋଜନ ନାହିଁ। ଠିକ୍ ସେମିତି ଆମ ଜୀବନକୁ ଦୁଃଖ ଆସିବ, ସମସ୍ୟା ଆସିବ, କଷ୍ଟ ଆସିବ, ସେଥିପାଇଁ ଆମେ ଦୁଃଖିତ ହେବାର ଆବଶ୍ୟକତା ନାହିଁ, ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ଭାଙ୍ଗି ପଡ଼ିବାର ଆବଶ୍ୟକତା ନାହିଁ। ସମସ୍ୟା ତ ଆସିବ, ଚାଲିଯିବ। କିନ୍ତୁ ସମସ୍ୟା ପାଇଁ, ସମସ୍ୟା କଥା ଚିନ୍ତା କରି ଆମ ଦେହକୁ ଯେଉଁ ବେମାର ଚାଲି ଆସିବ, ସିଏ ସାରା ଜୀବନ ଆମ ସହିତ ରହିଯିବ। ଆମେ ସମସ୍ୟା କଥା ଚିନ୍ତା କରି କରି ବ୍ଲଡ଼ ପ୍ରେସର ବଢ଼ିଯିବ, ସୁଗାର ଲେବୁଲ ବଢ଼ିଯିବ। ସମସ୍ୟା ତ ଆଜି ଅଛି, କାଲି ପଳେଇବ। ସୁଗାର, ବ୍ଲଡ଼ ପ୍ରେସର ଆମ ଜୀବନ ସାରା ଆମ ସହିତ ରହିଯିବ। ତେଣୁ ଦୁଃଖ ଭିତରେ, ସମସ୍ୟା ଭିତରେ, ଯନ୍ତ୍ରଣା ଭିତରେ ଏଇ କଥା ଆମ ମନ ମସ୍ତିଷ୍କରେ ଆମେ ଭାବିବା ଦରକାର ଯେ ଦିନ ପରେ ରାତି ଆସିବ ହିଁ ଆସିବ, ରାତି ପରେ ସକାଳ ହବ ହିଁ ହବ। ଯଦି ଦିନକୁ ଆମେ ସମ୍ମାନ କରିପାରୁଛନ୍ତି, ରାତିକୁ ମଧ୍ୟ ସ୍ୱୀକାର କରିବା ଦରକାର। ଯଦି ସୁଖକୁ ଆମେ ସମ୍ମାନ କରୁଛନ୍ତି, ଦୁଃଖକୁ ମଧ୍ୟ ସତ୍କାର କରିବା ଦରକାର। ଯଦି ପ୍ରଶଂସାର ମିଠାକୁ ଆମେ ଗବ ଗବ କରି ଖାଇପାରୁଛନ୍ତି, ନିନ୍ଦାର ଗୋବରକୁ ମଧ୍ୟ ହଜମ କରିବା ଦରକାର। ପରିସ୍ଥିତି ଯାହା ବି ହେଇଯାଉ, ଆମ ମନର ସ୍ଥିତିକୁ ଆମେ ମଜବୁତ ରଖିବା ଦରକାର। ସମସ୍ତେ କହନ୍ତି ଦୁଃଖଟା ଖରାପ, ଯେତେବେଳେ ଆସେ କନ୍ଦେଇକି ଯାଏ। ପ୍ରକୃତରେ ଦୁଃଖଟା ବହୁତ ଭଲ, ଯେତେବେଳେ ଆସେ କିଛି ଶିଖେଇକି ଯାଏ। ବର୍ଷା ବର୍ଷୁଥିବା ସମୟରେ ଆମେ ଛତା ମାରି ଗଲେ ଯେମିତି ଛତା ଭିତରେ ଛିଦ୍ର କେଉଁଠି ଅଛି ଜଣା ପଡ଼ିଯାଏ, ଠିକ୍ ସେମିତି ଆମ ଦୁଃଖ ସମୟରେ, ଆମ ବିପଦ ସମୟରେ, ଆମେ ଅସୁବିଧା ସମୟରେ କିଏ ଆମର ନିଜର ଆଉ କିଏ ପର, ଏକଥା ସ୍ପଷ୍ଟ ହେଇ ଜଣା ପଡ଼ିଯାଏ। ଦୁଃଖଦ ପରିସ୍ଥିତି ଭିତରୁ ଆମେ କିଛି ଶିଖିବାକୁ ଚେଷ୍ଟା କରିବା। ଦୁଃଖଦ ପରିସ୍ଥିତିରେ ଆମେ କିଛି ଅନୁଭବ କରିବାକୁ ଚେଷ୍ଟା କରିବା। ଘଟଣା ଯାହା ବି ଘଟିଯାଉ, ଆମ ମନକୁ ମଜବୁତ ରଖିବା। ଆମେ ବାଲକୋନି କୁଣ୍ଡର ଚାରା ଗଛ ହବାନି, ବରଂ ଜଙ୍ଗଲର ଶାଳ ଗଛଟିଏ ହବା। ଖରା, ବର୍ଷା, ଶୀତ, କାକର ସବୁକିଛି ସହି ମୁଣ୍ଡ ଟେକି ଛିଡ଼ା ହବା। ପ୍ରତିକୂଳ ପରିସ୍ଥିତି ସହିତ ଲଢ଼େଇ କରିବା। ଘଟଣା ଯାହା ବି ଘଟିଯାଉ, ମନର ସ୍ଥିତିକୁ ମଜବୁତ ରଖିବା। ଗୋଟେ ପରିବାର ମଜବୁତ ହେବାର ଆବଶ୍ୟକତା ନାହିଁ, ଗୋଟେ ସଂଗଠନ ମଜବୁତ ହେବାର ଆବଶ୍ୟକତା ନାହିଁ, ଗୋଟେ ସମାଜ ମଜବୁତ ହେବାର ଆବଶ୍ୟକତା ନାହିଁ। ମଣିଷର ମାନସିକତା ଯଦି ମଜବୁତ ହେଇଯିବ, ସବୁକିଛି ସିଷ୍ଟମ ମଜବୁତ ହେଇଯିବ। ଆମେ ମନର ସ୍ଥିତିକୁ ମଜବୁତ ରଖିବା କି ଭାଙ୍ଗି ପଡ଼ିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ମନ ଆମର, ପରିସ୍ଥିତି ଆମର, ଜୀବନ ଆମର, ଦାୟିତ୍ୱ ବି ଆମର। ଏ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦିନେ ଫୁଲକୁ ମଣିଷ ପଚାରିଲା, "ରେ ଫୁଲ, ତୁ ସମସ୍ତଙ୍କୁ ବାସ୍ନା ଦେଉଛୁ, ପ୍ରତିବଦଳରେ ପାଉଛୁ କ'ଣ?" ଫୁଲ କହିଲା, "ଯୋଉଠି ଦବା ନବା ଥାଏ, ସିଏ ହେଉଛି ବେପାର। ଯୋଉଠି ଦବାର ଥାଏ, ନବାର କିଛି ନଥାଏ, ସିଏ ହେଉଛି ଭଲ ପାଇବା।" ଆପଣଙ୍କର ଭଲ ପାଇବାକୁ କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ରହୁଛି। ମୁଁ ବିନୋଦ ବିହାରୀ।